वैदेहीश विलास चतुर्विंश छांद राग कुंभ कामोदी विनाशनाशा श्रवण श्रुपणेखा प्रवेश लंकार बृहपाटलीरु फूल झाड़ी उड़ी जाऊछि किकिर बहे नेत्रु अशुपत्रु की पड़ी पड़िला तुषार बारवायुरे धैर्य मूल उपुड़ी पड़िला प्रकार विंश पाणी आगे पड़ू पुची बेगे दंड केइछि बहिणी तू मोर न जानी संसार मध्यरे के अछि वृषा वृषासन बासुकी विधान नोहे उचिते बंधासुते कैलास उपाड़न्ते जानती से मते बाजी दैवत श्री আজি হত করিবি অবধি বঢ়িকি ରୋଗ ଏ ଦଶା ହେଲା ଭୋଗ ନ ଦେଲେ ଔଷଧି ବୋଇଲା ଅନୁଜା ନାଗ ଜାତି ରାଜା ଜଗତ ବୈରୀ ବହିକି ହେବ ନେତ୍ର ମଦେ ମୁଦ୍ରିତ ପ୍ରତୀଚ କ୍ୟୁପରି ବାର୍ତ୍ତା ବହିନ ବିଶ୍ୱପାଠ ମାନ ଗୋଚର ହେବାକୁ ବଧିତ୍ରୀ ଶିର ଦୂଷଣ ଖର ମୋତେ ଏ ଦଣ୍ଡ ହେବାକୁ ବନୌକା ବେଶେ ନାମ ରାମ ଲକ୍ଷ୍ମଣ ଯୋଧ୍ୟା ନରେଶ ବେନି କୁମର ବାମା ତାଙ୍କ ସଙ୍ଗର ଦଣ୍ଡକେ ନିବାସ ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢ଼ିବେ କି କରି ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବ ସୁନ୍ଦରୀ ବିହେ ନୃତ୍ୟ ଆସି ରମ୍ଭାଉରୁ ବସି ତାଗେ ତୋ ଆଗେ ଦେଖିଛି ବନିତା ମଣି ଦାସୀ ପଣେ ନଗଣି ମୋ ମନେ ରଖିଛି ବଦନ ଅଷ୍ଟ ସୁଷମା କରି ପୁଷ୍ଟ ପୂର୍ଣ୍ଣିମା ପ୍ରାଚିକି ବିଧୁବାଳାର୍କ ବ୍ୟାଜେ ରୌପ୍ୟ ମାଣିକ୍ୟ ସ୍ଥାଳିକି ରଚିକି ବନ୍ଦାଣ ମଶକେ ରଚକେ ଉତ୍ସକେ କେ ନୃତ୍ୟ ବନ୍ଦାଇ ବିହଙ୍ଗ ଆଳିଧି କାଳେ ହୁଳ ହୁଳି ତହିଁକି କି ଦେଇ ବଦଇ ଶଙ୍ଖ ନହି ବାହେ ବାଜୋଖ ଏକାଳ ସୁରୁଚି ବାସର ମୁଖେ ସନ୍ଧ୍ୟାରେ ଭ୍ରମି ଦୁଃଖେ ଦେଖନ୍ତି ସେ ଲୁଚି ବିଭୂଷା ସୁବର୍ଣ୍ଣ ଯେ ସହ ସୁବାନ ପିଞ୍ଜର ପରୀରେ ବର୍ଣ୍ଣକୁ ନ୍ୟୁନ ଦିଶେ ଏଡ଼େ ବାନ ଥାଇ ତା ଶରୀରେ ବଲ୍ଲଭୀ ଯେ ତାର ସଂସାରର ସାର ତହିଁରେ ମଧ୍ୟରେ ବଡ଼ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି ବିଚାରେ ବିଧ୍ୱଂସୀ ହେଲା ସେ ସଂଶୟର ରଭସେ ତାହାର ଦର୍ଶନେ ବିଧାତା ଛନ୍ଦ ରଖିଛି ନାମେ ମନ୍ଦ ଏହାର ଯତନେ ବରଦେବତାଙ୍କୁ ମାରି ମୁଁ ତାହାଙ୍କୁ ଆଣନ୍ତି ତୋ ପାଇଁ ବିକୃତ ରୂପେ ଯାଉଁ ତାଙ୍କ ସମୀପେ ଏ ଦଣ୍ଡ ସେ ଦେଇ ବିକ୍ରମୀ ଲୋଚନେ ତ୍ରିଶିର ଦୂଷଣେ ସବଳେ ଖରହିଁ ବିରଚି ସମର ଗଲେ ଯମପୁର ଅଇଲି ମୁଁ କହି ବଳିଷ୍ଠ ଶ୍ରେଷ୍ଠ ଗରିଷ୍ଠ ମାନ ଯେବେ ଉଦ୍ଧରି ପାରିବ ବାରିଧି ଜୀବନେ ଜୀବନ ତେଜିବା ତେବେ ମୋ ନୋହିବ ବୈଶ୍ରବଣ ଶ୍ରବଣ କରି କହେ ହେବ ସେ ଜାନକୀ ବିଶ୍ୱ ପ୍ରପଞ୍ଚରେ ଏଡ଼େ ସୁସଞ୍ଚରେ ସୌନ୍ଦର୍ଯ୍ୟ ଆନକୀ ବ୍ରହ୍ମର କନ୍ୟା ନାଶା ଚରଣ ନାହିଁକି ଅବଜ୍ଞା ବିଗତ ଶୋଚନା ହୁଅ ସୁଲୋଚନା ଦେଖ ମୋ ପ୍ରତିଜ୍ଞା ବଳେ ବା କି ତବେ ତା ବଳା ଏବେ ଆଣିବି ମୁଁ ହରି ବନେବେନି ଭ୍ରାତ ଝୁରି ହେବେ ହତ ଭକ୍ଷ ତୁ ବିହରି ବିରସ ଶୁଣି ସକଳ ରାଣୀ ଶ୍ରେଣୀ ଦୁର୍ଭାଗ୍ୟ ଶଙ୍କାରେ ବିଧବା ହେବାର ଦରି ମନ୍ଦ ଦରି ବଚନ ଉଚ୍ଚାରେ
ବାଡ଼େ ସୁଲେଖନ ଶ୍ଲୋକେ ଅବଧାନ ନହୁଛି କାହିଁକି ବାରିକି ବାରିଜାକ୍ଷୀ ଅନୁକୂଳରେ ବୋଇଲା ତହିଁକି ବିମାନେ ଆରୋହୀ ଅଭିମାନେ ଯାଇ বিচারু মানসে বুদ্ধি পুরিলা মারিচ পাশে গলা বিনয়ী চাহিছে বইলা চাতক প্রায় মু যাচক আসিছি তৃষার্তে বারিদ হই বারিদ তুহি আশারে উদে হই রস দে ত্বরিতে বলে সুন্দাত্মজ তু রাজাধিরাজ কি দেবী তোতে মু বধ জননী ভ্রাতা মো সৈন্য ঘেনি জি কি ধর্ম বিংশ বুঝবণী বৈরিকে পুଣି কহ মোরে তাকু বার্তা ବନ୍ଧୁ ହୋଇ ନଦେଲୁ କିମ୍ପାଇଁ ଶୌଚ ହେବାକୁ ବୁଢ଼ୀ ପାରାବର ବାରିରେ ସୋଦର ଭାବକୁ ଦେଖାଇ ବୀରକେଶ ଧରି ମାରିବାକୁ ଅରି ବାହାରି ଡକାଇ ବୋଇଲା ତାଡ଼କୀ ନନ୍ଦନ ତହିଁକି ବସ ହେ ଭୂପତି ବହ୍ନିବା ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛନ୍ତି ବିନା ଉପାୟ ରାଘବ ସରଚୟ ସମର ଯେ ଯମ ବିଷ୍ଣୁ ହେଲେ ହେବ ଆଉ ତ ନଥିବ ତାହାକୁ କେ ସମ ବଡ଼ି କହିଲୁ ତ ବୋଲେ ଲଙ୍କନାଥ ନ ଡର ତୁ କିଛି ବାଜି ବିଷ୍ଣୁ ଚକ୍ର ମୋ ହୃଦୟ ପାଦ ପଦକ ପଏ ଲାଗିଛି ବୋଲୁ ଯେ ରାଘବ ତାହାର ପୁରୁଷ ମାରିଛି ବିଧାତା ଘଟନ ତୋର ମୋର ପୁଣ ବୈରୀ ହୋଇଛି ବିଧିତ ଜନନୀ ଛେଦିଛି ମୋ ଭଗ୍ନୀ ନାସିକା ଶ୍ରବଣ ବଳଭ୍ରାତା ହତ ହେଲା ଏକମତ ପାଞ୍ଚିବା ମାରଣ ବକ୍ତ୍ର ମାଳିକି ମାରିଛି ଛଳିକି ତୋ ସାମର୍ଥ୍ୟ ବଢ଼ାଇ ବାନ୍ଧିଲା ଅର୍ଜୁନ ତୋତେ ତା ଛେଦନ ଦର୍ପ ଯେ ଛଡ଼ାଇ ବଂଶ ନମରା ଦାତ୍ୟୁହ ପରା ହୋଇ ବିରୋଧ କରନା ବିମ୍ବ କରିଥୟ କୂପେ ସିଂହ ପ୍ରାୟ ବୁଢ଼ୀ ତୁ ମରନା ଭୁଲୁ ରାମାମଣି ରାମାଙ୍କ କେଭଣ ବଧୁକୁ ବିଧୁକୁ ବେগে ଆମେ ଦୁଷ୍ଟି ରାମମଣି କଷ୍ଟି ହୁଅଇ ବଧୁକୁ ବିରାମ ଆରାମ କହୁଁ ହୋଇ ଭ୍ରମ ପଛକୁ ଅନାଇ ନିନ୍ଦି ବିନ୍ଧିବା ଠାଣି ପୂର୍ବରୁ ଦିଶି ପୁଣି କମ୍ପି ମୁଁ ପଳାଇ ବିଜନେ ବାସ ଦେଲାଟି ପୁଣ ତ୍ରାସ ଦେଖିଲି ସପନେ ବିନିଦ୍ର ହୋଇ ତପସ୍ୱୀ ବେଶ ବହି ରହିଛି ଏ ସ୍ଥାନେ ବକ୍ତା ଦଶମୂର୍ଦ୍ଧାନଭାଙ୍ଗ ମୋ ଶ୍ରଦ୍ଧା ମାରିବା କପଟେ ବିହର ଚିତ୍ର ଚମରି ରୂପ ଧରି ତୁ ତାଙ୍କ ନିକଟେ ବିଦୁରେ ନୋହି ରାମ ତ୍ରାହି ଲକ୍ଷଣ କହି ହୋ ଅନ୍ତର ବଟୁ ବେଶେ ଭିକ୍ଷା ମାଗି ପଦ୍ମଳାକ୍ଷୀ ହରଇ ମୁଁ ତାର ବୋଲେ ମାରିଛି ରାଜା ଏ ଲୋଭ ମୁଞ୍ଚ ତୁ ମଧୁ ସଦୃଶ ବଂଶ ପଦ୍ମବନ କରିଛୁ ବର୍ଦ୍ଧନ ସୁମନ ପ୍ରକାଶ ବିବାହରେ ସୀତା ଶୀତ ହେଲେ ମିଳିତା ଶ୍ରୀରାମ ଲକ୍ଷ୍ମଣ ବରସି କରରୁ ତୁଷାର ସରକୁ ନାସିବେ ତକ୍ଷଣ ବୈଦ୍ୟ ସୁବୁଦ୍ଧି ବାଣୀ ତାର ଔଷଧି ନ ରୁଚି ଭକ୍ଷଣେ ବ୍ୟାଧି ନାଶକାରୀ ଯେବେ ତା ନ କରି ପ୍ରବର୍ତ୍ତେ ମରଣେ ବୋଲୁଛି ମଧୁ ସକାର ଭେଦେ ପୁଣି ମହିଷ ଆପଣ ବାର୍ଦ୍ଧିଜା ଦୁର୍ଗା ଲୋଭେ ଯାହା ହୋଇଲେ ତାହା କି ନ ଜାଣ ବଳେ ଯେ ଯାହାର ଉଣା ସେ ତାହାରେ ଆରମ୍ଭେ କି ଦ୍ୱନ୍ଦ ବହି ଅହଂ ବୁଦ୍ଧି ମାନ କରୁ ସିଦ୍ଧି ଉପୁଜେ ଯେ ମନ୍ଦ ବିଶ୍ରବାସୁତ କୃପରେ ପ୍ରଜ୍ୱଳିତ ଶୁଣି ତା ବଚନ ବିକୋଷ କରି ନ କର ବାଳରେ ତା ମନ ବୋଇଲା ଅବଜ୍ଞା କରୁ ମୋର ଆଜ୍ଞା ମାନବ ଭୟାଳୁ ବାଳକୁ ମୁଁ ସତେ ତୁ ବୁଝାଉ ମତେ କେ ତୋତେ ସମ୍ଭାଳୁ ବିଚାରିଲା ତ ଡକେୟ ଏ ମାଇଲେ ହୋଇବି ଅମୁଖ୍ୟ ବୈକୁଣ୍ଠ ଗମନ୍ତି ରାମ ଗରୁହତ ଦେଖିଛି ପ୍ରତ୍ୟକ୍ଷ ବଳିଆଇ କହି ଆଗ ମୁହିଁ ତୁହି ମରିବୁ ପଛରେ ବାରିତା ତ ଝସ ସୁଖିଗ୍ରାହ ବଂଶ ଯେମନ୍ତ କାସାରେ ବିଷାଣ ତୀକ୍ଷଣ କ୍ଷୁର ସୁଘଟନ ମାଣିକ୍ୟ ନିର୍ମିତ ବିରାଜେ ସ୍ୱର୍ଣ୍ଣ ଜିନେ ଲୋମ ପନ୍ତି ମୁକୁତା ମର୍କତ ବିମଳ କ୍ଷୁଦ୍ର ନୀଳେନ୍ଦ୍ର ମଣି ବୃନ୍ଦ ପୁଛ କି ଚାମର ବିଚିତ୍ର ମୃଗ ହୋଇ ବେগে ବିହରେ ରାବଣ ଆଗର ବସୁ ପ୍ରାପତ କୃପଣ ଦିନବତ ହୋଇଲା ଅନାଇ ବାହିଲା ବିମାନ ପଞ୍ଚବଟୀ ବନ ବସାଇ ରସାଇ
বেগে মায়া মৃগ যান করি ত্যাগ অরণ্যে পশিলা বৈদেহী চত্বরে খেলন্তে সত্বরে দেখি সে রসিলা বাণিজ্যিনা ভাসি শ্রীরামরে বীণাজিনা ভাসি শ্রীরামরে ভাসি এ মৃগে মো শ্রদ্ধা বসন্তী অজিনে অতি সুরঞ্জনে জীব কি এ বাধা বন্ধনে কবরী করন্তি চৌরি এ চারু চামরম বামে ধনুধরি রাঘব উচ্চারি এ কেতে মাতরম বদতি লক্ষণ এ কপটি এণ মারিচিয় নিশ্চয় বিলোকে বাথাউ শুণুচ্ছ বাতায়ু স্বর্ণরত্নময় বিনোদ দেখাই দূর করি নেই নৃপজমানଙ୍କୁ বদ্ধ করে তুঙ্গ শৃঙ্গরে রঙ্গ আসই মনকু বধিবি অবশ্য মৃগ বা রাক্ষস শ্রীরাম বইলে বরারোহা ভীরু নাস্তি করু করু তা পছে ধাইলে বলিল লক্ষণ সীতার রক্ষণ লগা লাগইটি তোতে বড় মায়াবী অশ্রপে এ অটবি ভ্রমন্তি নিরতে বিদুর রক্ষ বিদ্যুৎ প্রায় প্রত্যক্ষ হুই নুহই বিদুরে নেই লক্ষণ ত্রাহি কহি ত্রিবার শুভই বধির বত ধীর সীতা দেবার সে শব্দ শ্রোতারে বসুমতী পুত্রী বইলে সৌমিত্রী যাও হে সত্তরে বিপতি পতন পতি তব নাম ধরি যে ডাকন্তি বিশ্বে কবির এ নিশিত গির তাঙ্কর কি সতী बोलन्ते लक्षण मैथिली भाषण छद्मे की गमन बल्लभी करी मोते देव विचारी भरत सदन वैश्वानरी मुझासी बोली खरे से पासे ईशित बाह्य कर एक आत्मा दूषी हेब लक्षण भाषित व्याघ्र पराए गति की व्याघ्र व्यग्र कले होई से कुपित विजन बन शंका घिनी जान की हुंते गुपतम बही जति बेश रावण से आस्य भुजकु लुचाई विभूति अंग करंक करमाले शंकर जपई बसलंक साय भिक्षाणी दियो थाली रे बोइला बसक्षणी ईश आसन्तु ए भाष भाषण महिला विंश पाणी भणी ईशान कलेणी ए बने की बसा वैदेही कही न बुझ की हे से नही धबरे ए भाषा बोले लंकपति एथि गतागति करंती वृक्ष की बल्लभे कहई राघवटी से ही भाषित जानकी विचित्र वाणी शुणिली दैत्य भणी तुहित मानुषी बारिधि बासी मत्स्य शेष तया सित संगे बिलसी वक्त्र उकत कहुछ होई जति बोइले पार्थिव बोले मु लंकेश तोते करी आस आसिछि साधवी विभूति किस कहिबी मोर देश कनक मूर्तिका विंश भुज दश बदन विशेष पद्मिनी नायिका बड़पणु बसे इंद्र फास्थ पासे विशुद्ध जाति रे ब्रह्मार चतुर्थ पुरुष सत चिरायुतावरे बोइले महिजा जतुधान जा जा नही शिर छेद भृषाली वंचक विरूप की ठीक बड़ाई संवाद वीर केसरी जाया को लड़ू हरि होइछि केबे हैं वीररण्य नृपुत्तोपति धन्य हेव की से कहे बप्ता दशरथ जना सामरथ डराऊं भृगुप बोले मैथिलीता गर्भदली नाश जीवुरे कौणप विंशाभिमान उद्धरे सुनंदन सेडा प्रमाण बही निज मूर्ति बले नेबार रीति आरंभ रावणम बरही अंतरे गुपत सत्वरे न देखी लंकेश वेदमती मत एही हेला सत विचारे मानस व्यक्त दिशु पुणी बले धरी आणी आनंते अंगण बात सरित स्तकित तरलित होइला पाषाण वसुधा कंपिता चकिता देवता की हेला वचने शोभने अश्रु विमोचने आकाश पुरिला बरसिला टोपा टोपा निर किंबा नथाई मुदिरे विहंगे उत्सुके भावंती चातके बारिले पानरे विबुद्ध विविध बुद्धि कले सिद्धि के बोले ए सीता बोले के छाया के बोले माया काया जानई विधाता बंदी जारापुरे मुदिला प्रकारे बसाई चंदने बंदी होई से स्तुति पाठ पठने बाहिला बहने
बन बलजा हाराम स्वने पूर्ण जटायु तरल के बन प्रिय को सिखाई गीत शोक बराड़ी रागे के बजाई बिणारे नारद रामरे शंखोली जाई की विंश बाहु सीता एक रथे स्थिता चाहन्ते बिलोकी বেদপতি কি সে সুরাপ করে দেলা বলি সে ধাইলা বিস্তারি চক্ষু চন্দন গ্রাস রঞ্চু উদ্গারি থইলাম বার্ধি অগস্তি উদরে জীর্ণমূর্তি ইক্ষণি হুয়ন্তু বৈদেহী ত্রাহি কহি দেহ বিদারি মুখ ক্রোটি হেতু বিমানকু পক্ষপাতে পক্ষঘাতে ভাঙ্গিলা উদ্বেগে বামে ক্ষীণ কুক্ষি দক্ষিণে পক্ষকু ছেদিলা খড়গে বসি পুষ্প করে ভাবু আসিবারে পুষ্পরে গমন বার্তা দেবা যায় অযোধ্যা ঈশ্বরে থাউ তো জীবন বলু ঠাকুরাণী রক্ষ চଳ ভণী অযোধ্যা বর যে বারতা প্রাপতে কি করিব মতে পুଣି ସେ নারাজে ବୋମେ ରଥ ଯାଇ ଋଷ୍ୟ ମୁଖେ ପାଇ ଅବଳା ଦେଖିଲେ ବସିଛି ସୁଗ୍ରୀବ ଘେନିଣ ସଚିବ ଭୂଷଣ କାଢ଼ିଲେ ବସନେ ବିନ୍ଧି ପକା ବସନେ ବାନ୍ଧି ପକାଇ କୃପାନିଧି ପାଇବେ କଳ୍ପିଣ ବାନରେଶ ପାଇ ଦେଲା ଶୂନ୍ୟ ଚାହିଁ ଜାନକୀ ଭାଷଣ ବାର୍ତ୍ତା କହ ରାମେ ମୋତେ ଲଙ୍କା ଗ୍ରାମେ ନାଟି ରାବଣ ବିଷୋରିଲେ ଚିତ୍ତୁ ମୂଳଟି ମୋ ମୃତ୍ୟୁ କାହାକୁ ଦୂଷଣ ବୋଲିବାକୁ ରଥ ଗଲା ଏତେ ପଥ ଦୃଶ୍ୟ ହୋଇଲା ବିଭୂଷଣ ମାନ କରିଣ ଯତନ ସୁଗ୍ରୀବ ଥୋଇଲା ବିଷୟ ଖସାଇ ରଥ ପୁରେ ଯାଇ ଅଶୋକ ବିପିନେ ବେଢ଼ାଇ ସହସ୍ର ଅସୁରୀ ଜଗାଇ ତହିଁରେ ପ୍ରଧାନେ ବ୍ୟବହାରେ ସମର୍ପି ସମର୍ପାକୁ ସଖୀ ତ୍ରିଜଟା କରାଇ ବୁଦ୍ଧି ହରସ ଭବନରେ ପ୍ରବେଶ ହସିଲା ହୋଇ ବାନ୍ଧବୀ ରାମର ପାଶବନ୍ଧା ମୃଗୀ ପରାୟୁ ଭୟରୁ ବହିଲା ଆସିଲା ପିତୁଳା ତୁଳା ସିଦ୍ଧି ସୁଶୀଳା ହେବାରୁ ବିଧାତା ବଚନେ ସୁଧା ଘେନି ବନେ ନାରଦ ମିଳିତ ବିମୋହିତ କରି ଅସୁରୀମାନଙ୍କୁ କହିଲେ ସଂକେତ ବିଚ୍ଛେଦ ତୁଟିବ ଚତୁର୍ଦଶ ମାସେ ନ କର ସୂଚନା ବଦ୍ଧ ରାବଣ ସଗୋତ୍ର ହୋଇ ହେବ ବିମଳ ଲୋଚନା ବାଧା ନ କରିବ କ୍ଷୁଧା ପିପାସାଏ ସୁଧା କର ଗ୍ରାସ ବୈଦ୍ୟ ଅଷ୍ଟାଙ୍ଗ ବ୍ୟାଧି ମନ୍ତେ ଔଷଧ ବିହିଲା ସଦୃଶ ବିବେକ ହେଲା ପାଇବି ତମୁ ଧନ୍ୟ ଈଶ୍ୱର ଭରସା ବାହୁଡ଼ିଲେ ଋଷି ଅମୃତକୁ ଗ୍ରାସୀ ବସିଲେ ସୁଦୃଶା ବିମ୍ବୋଷ୍ଟି ଅବନି ଦୃଷ୍ଟି ଅତି କଷ୍ଟି କପୋଳେ ଶ୍ରୀକର ବ୍ୟାକୁଳ କେତେ ନ ଦେଖି ହେବେ ମୋତେ କରେ ବିଚାର ବୈଦେହୀଶ ବିଳାସ ନାମ ଗୀତ ବା ବକାରେ ରଚନ ବାନପଦେ ଛାନ୍ଦ ଉପଇନ୍ଦ୍ର କୃତ ବୁଝିବେ ସୁମନ।